ମା ସମଲେଶ୍ୱରୀ, ସେ ନିଜ ଇଚ୍ଛାର ଦେବୀ। ତାଙ୍କ ପାଖରେ ପହଞ୍ଚିବାକୁ ହେଲେ ନା ଧନ ଦରକାର ନା ଜନ ଦରକାର, କେବଳ ଭକ୍ତିଭାବ ହିଁ ମାଙ୍କ ନିକଟରେ ପହଞ୍ଚିବାକୁ ଏକମାତ୍ର ମାଧ୍ୟମ। ସେ ଭାବର ଦେବୀ, ତା ପ୍ରତି ଭକ୍ତିଭାବ ଥିଲେ ତା ପାଖକୁ ଆସିବାକୁ ସବୁ ବାଟ ଖୋଲିଯାଏ, ବାଟରେ ଥିବା ସବୁ ବାଧାବିଘ୍ନ ଅପସରିଯାଏ। ମାଙ୍କୁ ସ୍ମରି ତା ବେଢ଼ାରେ ଦୀପଟିଏ ଜାଳିଦେଲେ ଦୁଃଖୀର ଦୁଃଖ ଲିଭିଯାଏ। ଏଠି ଦୀପଟିଏ ବି କହେ, ମୁଁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ମାଙ୍କ ପାଖରେ ଜଳିବାର ସୌଭାଗ୍ୟ ପାଇଛି। ଏଠି ମନ୍ଦାର ଫୁଲ କହେ, ମୁଁ ହିଁ ଏ ଦୁନିଆର ସବୁଠୁ ବଡ଼ ଭାଗ୍ୟବତୀ, ମୋ ପରି କିଏ ଆଉ ମାଙ୍କ ଗଳାରେ ଲମ୍ବୁଛି। ଇଏ ଭକ୍ତିର କଥା, ଇଏ ଭାବର କଥା, ଇଏ ଭାବରେ ଭାବରେ ମାଙ୍କ ସହ ଯୋଡ଼ି ହେବାର କଥା। ଯେଉଁଠି ସବୁ ଦୁଃଖ ଅପସରି ଯାଏ ସେ ପୀଠର ଦେବୀଙ୍କ ନାଁ ମା ସମଲେଇ। ତା ବେଢ଼ାରେ ଭକ୍ତଟିଏ ପାଦ ରଖିଦେଲେ ଜୀବନଯାକର ସବୁ ଦୁଃଖ ସବୁ କଷ୍ଟକୁ ଭୁଲିଯାଏ ମା ସମଲେଇ। ସଭିଙ୍କ ବିଶ୍ୱାସରେ ସିଏ, ସଭିଙ୍କ ନିଶ୍ୱାସରେ ସିଏ। ଆମ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ, ଆପଣଙ୍କ କରୁଣାରୁ ବହୁତ ବଡ଼ ବଡ଼ ବିପଦରୁ ଆମେ ରକ୍ଷା ପାଇଛୁ। ବର୍ତ୍ତମାନ ଆମ ସନ୍ତାନମାନଙ୍କର ଉପରେ ଯେଉଁ ବିପଦ ପଡ଼ିଥିଲା ତାହା ମଧ୍ୟ ଆପଣ ରକ୍ଷା କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି ମା, ସବୁବେଳେ ଆମକୁ ଘଣ୍ଟ ଘୋଡ଼ାଇ ରଖିଥିବେ ମା। ଇଏ ଜଣେ ମା ତା ସନ୍ତାନର ଶୁଭ ମନାସି ଦେବୀ ସମଲେଶ୍ୱରୀଙ୍କ ପାଖକୁ ଧାଇଁ ଆସିଛି। ଦେବୀ ସମଲେଶ୍ୱରୀ ସେ ବି ଜଣେ ମା, ମନ୍ଦିର ଭିତରେ ବସି ତା ଶୁଭ ଆଖିରେ ଜଗତଯାକର ଦୁଃଖକୁ ହରୁଛି। ଇଏ ଭକ୍ତଙ୍କ ଭାବାବେଗ, ଇଏ ଦେବୀଙ୍କ ମହିମା। ଜନଶ୍ରୁତି କହେ, ଏକଦା ଦେବୀ ସମଲେଶ୍ୱରୀ ମନ୍ଦିରର ଦେହୁରୀ ନିଜର କାର୍ଯ୍ୟୋପଲକ୍ଷ ଅନ୍ୟତ୍ର ଯାତ୍ରା କରିଥିଲେ। ତାଙ୍କର ଏକମାତ୍ର କନ୍ୟାକୁ ମାଙ୍କର ପୂଜା କରିବାକୁ ନିର୍ଦ୍ଦେଶ ଦେଇ ଯାଇଥିଲେ। ଦେହୁରୀ କନ୍ୟାର ପୂଜାରେ କିଛି ବ୍ୟତିକ୍ରମ ଦେଖି ଦେବୀ କ୍ରୁଦ୍ଧ ହୋଇ ତାର ପ୍ରାଣ ନିଅନ୍ତି। ଦେହୁରୀ କାର୍ଯ୍ୟରୁ ଫେରି କନ୍ୟାର ମୃତଦେହ ଦେଖି ରାଗରେ ମାଙ୍କ ମୁହଁକୁ ଭୋଗଥାଳି ଫିଙ୍ଗନ୍ତେ ମାଙ୍କର ମୁହଁ ବଙ୍କା ହୋଇଯାଏ। ଏହା କେବଳ ଜନଶ୍ରୁତି ହେଲେ ଏଠି ଭକ୍ତ କହେ, ମା ତାଙ୍କ ଇଚ୍ଛାରେ ଏ ରୂପରେ ଅବତରିଛନ୍ତି। ଦେବୀ ସମଲେଶ୍ୱରୀ ସିଏ ମା, ସିଏ କଲ୍ୟାଣମୟୀ। ମାଙ୍କର ଅପାର କରୁଣାରୁ ମୁଁ ତାଙ୍କ ମାଟିରେ ଯେତେବେଳେ ପାଦ ଦେଇଛି ସେତେବେଳେ ମୋର ସବୁ ଆଶା ସବୁ ସ୍ୱପ୍ନ ପୂରଣ ହୋଇଯାଇଛି। କାରଣ ମୁଁ ଆସିଛି ମୋର PhD ଭାଇବା ପାଇଁ ଏବଂ ସମ୍ବଲପୁର ୟୁନିଭର୍ସିଟିରେ ମୁଁ ସହିତ ମୁଁ ଜଡ଼ିତ, କିନ୍ତୁ ଏହା ଭିତରେ ମୋର ମାନେ ଚାକିରି ଯେଉଁଠି ଜଏନ୍ କରିବାର ଥିଲା ମୋର PhD ନିହାତି ଦରକାର ଥିଲା। ଏବଂ ସେତେବେଳେ ମୁଁ ମାଙ୍କୁ କେତେ ଆକୁଳ ପ୍ରାର୍ଥନା କଲି ଏବଂ ଠିକ୍ ମାସେ ଭିତରେ ମୁଁ ଠିକ୍ ଭୋର 4ଟାରେ ସ୍ୱପ୍ନ ଦେଖିଛି। ମା ମୋତେ ମାନେ ଏତେ ସୁନ୍ଦର ଭାବରେ ଦର୍ଶନ ଦେଇଛନ୍ତି, ତାଙ୍କର ସେଇ ଦିବ୍ୟ ଶୋଭା, ତାଙ୍କର ସେଇ ଅପୂର୍ବ ଶୋଭା କ'ଣ କହିବି। ତାଙ୍କ ପାଖରୁ ଯେଉଁ ଫୁଲ ଝରି ପଡ଼ିଲା ସାଙ୍ଗେ ସାଙ୍ଗେ ମୁଁ ସେତିକି ଆଶୀର୍ବାଦରେ ମୁଁ ଦେଖୁଛି ମୋର 8-10 ଦିନ ଭିତରେ ମୋତେ ଡାକିଦେଲେ ଯେ ତୁମର ଭାଇବା ଅଛି ଆସ। ତେଣୁ ମାଙ୍କର କରୁଣା ମୁଁ ଯାହା ବି କହିଲେ ତାହା ଅପୂରଣୀୟ, ଅବର୍ଣ୍ଣନୀୟ ଏବଂ ଅକଳ୍ପନୀୟ। ମନ୍ଦିରକୁ ଆସିଥିଲି ମନର ଶାନ୍ତି ପାଇଁ, ଆଉ ବହୁତ କିଛି ନିଜର ଆଶା ଥିଲା, ଭରସା ଥିଲା ଯେ ସର୍ବଶକ୍ତିମାନଙ୍କ ପାଖରେ ତା ପୂରଣ କରିବା ଲାଗି ଆସିଥିଲି। ବହୁତ ବିଶ୍ୱାସ, କାହିଁକି ମଣିଷଟା ଆମେ ଆମଠୁ କିଛି ବହୁତ ଶକ୍ତିମାନ, ସେ ହିଁ ସବୁ କିଛି କରୁଛନ୍ତି, ସେ ହିଁ ସବୁ ଚଲାଉଛନ୍ତି। ଦର୍ଶନ କଲା ପରେ ବହୁତ ମନରେ ଶାନ୍ତି ଆସିଲା, ଆଉ ମା ତ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି, ଆମର ବି କରିବେ। ସେଇ ଆଶା ଆଉ ଭରସା ନେଇକି ଆସିଛୁ ମାଆଙ୍କ ପାଖକୁ ଆମେ, କରନ୍ତୁ। ସେ ମାଆଙ୍କୁ ଦେଖିକି ମନରେ ଏତେ ଶାନ୍ତି ଆସିଲା, ବହୁତ ଖୁସି ବି ଲାଗିଲା। ମାଆ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି, ସେଇ ଆଶା ବିଶ୍ୱାସ ନେଇକି ଆମେ ଆସିଛୁ, ଆମର ମନସ୍କାମନା ପୂରଣ କରିବେ। ସମଲେଶ୍ୱରୀ ସେ ଜନନୀ, ସେ ଦେବୀ। ଦେବୀ କେବଳ ସମ୍ବଲପୁର ସହର ନୁହେଁ, ସମଗ୍ର ସମ୍ବଲପୁର ଜିଲ୍ଲାର ଇଷ୍ଟ ଦେବୀ।
ସମ୍ବଲପୁର ସହର ସମେତ ଜିଲ୍ଲାର ପ୍ରାୟ ପ୍ରତ୍ୟେକ ଗ୍ରାମରେ ଦେବୀଙ୍କୁ ଗ୍ରାମର ମୁଖ୍ୟ ଦେବୀ ରୂପେ ପୂଜା କରାଯାଏ। କଥିତ ଅଛି, ଦେବୀ ସମଲେଇ ପ୍ରସନ୍ନ ହେଲେ ଭଲ ଫସଲ ହୋଇଥାଏ, ଫସଲରେ ପୋକ ଧରେ ନାହିଁ, ଦୈବୀ ଦୁର୍ବିପାକରୁ ରକ୍ଷା ମିଳିଥାଏ। ନୂଆଖାଇ ମା ସମଲେଶ୍ୱରୀଙ୍କୁ ନେଇ ଏହା ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ନୂଆଖିଆର ଲଗ୍ନ ଧରାଯାଏ। ମାଙ୍କ ପାଖରେ ପ୍ରଥମେ ନୂଆ ଧାନର ଅନ୍ନ ଲାଗିଗଲା ପରେ ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଆନ୍ତି। ଏହି ଦିନ ସମ୍ବଲପୁରର କି ସହର କି ଗାଁ ସବୁଠି ଆନନ୍ଦ ଉଲ୍ଲାସ। ସେହି ଆନନ୍ଦ ଉଲ୍ଲାସ ଭିତରେ ସଭିଙ୍କ ମନରେ ଜଣିଥାନ୍ତି ସିଏ ମା ସମଲେଶ୍ୱରୀ।